ପତଞ୍ଜଳି ଫୁଡ୍ସର ଚଳିତ ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟର ଫଳାଫଳ ପ୍ରକାଶ। ତିନିଗୁଣା ବଢ଼ିଲା ଲାଭ। ଯୋଗଗୁରୁ ସ୍ୱାମୀ ରାମଦେବଙ୍କ କମ୍ପାନୀ ପତଞ୍ଜଳି ଫୁଡ୍ସର ପ୍ରଥମ ତ୍ରୈମାସିକ ଲାଭରେ ତିନିଗୁଣ ବୃଦ୍ଧି ସହ ଏହା 263 କୋଟିରେ ପହଞ୍ଚିଛି। ଗତବର୍ଷ ଏହା 88 କୋଟି ରହିଥିଲା। ସେହିପରି ଇବିଆଇ ଟିଡିଏ ତଥା ଅପରେଟିଂ ପ୍ରଫିଟ୍ ଦୁଇଗୁଣା ବୃଦ୍ଧି ପାଇ 435 କୋଟିରେ ପହଞ୍ଚିଛି। ପ୍ରଥମ କ୍ୱାର୍ଟରରେ ଅପରେଟିଂ ଲାଭ 212 କୋଟିରୁ 435 କୋଟିକୁ ବୃଦ୍ଧି ହୋଇଛି। ଇବିଆଇ ଟିଡିଏ ମାର୍ଜିନ୍ ଜୁନ୍ କ୍ୱାର୍ଟରରେ 6.07% ରହିଛି, ଯାହାକି ମାର୍କେଟରେ 5.08% ରହିଥିଲା। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଫୁଡ୍ ଏବଂ ଏଫଏମସିଜି ବର୍ଗରେ ପ୍ରଥମ କ୍ୱାର୍ଟରରେ ସ୍ଥିର ପ୍ରଦର୍ଶନ ରହିଛି। ଏହି ବର୍ଗରେ ରାଜସ୍ୱ 1953.5 କୋଟି ଟଙ୍କା ରହିଛି। କମ୍ପାନୀକୁ ଫୁଡ୍ସ ଏବଂ ଏଫଏମସିଜି ସେଗମେଣ୍ଟ ମୋଟ ରାଜସ୍ୱରେ 26.77% ଯୋଗଦାନ କରିଛି। କମ୍ପାନୀରେ ବ୍ରାଣ୍ଡେଡ୍ ଖାଇବା ତେଲ ବର୍ଗରେ ବିକ୍ରି ମୋଟ ବିକ୍ରିର 79.5% ରହିଛି। ତେବେ ଚଳିତ ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ଖାଇବା ତେଲର ବିକ୍ରି ରହିଥିଲା 5.74 ଲକ୍ଷ ମେଟ୍ରିକ୍ ଟନ୍। ଗତମାସରେ ପତଞ୍ଜଳି ଆୟୁର୍ବେଦଠାରୁ ଏହାର ନନ୍ ଫୁଡ୍ ବ୍ୟବସାୟ ଅଧିଗ୍ରହଣ ପାଇଁ ଘୋଷଣା କରିଥିଲା ପତଞ୍ଜଳି ଫୁଡ୍ସ। ମୋଟ 1100 କୋଟି ଟଙ୍କାରେ ଏହି ଅଧିଗ୍ରହଣ ହେବ। 5ଟି ପର୍ଯ୍ୟାୟରେ ଅଧିଗ୍ରହଣ ସମ୍ପୂର୍ଣ୍ଣ ହେବ ବୋଲି ଘୋଷଣା କରିଥିଲା କମ୍ପାନୀ। ପତଞ୍ଜଳି ଫୁଡ୍ ସହ ପତଞ୍ଜଳି ଆୟୁର୍ବେଦର ଏକ ଲାଇସେନ୍ସ ଏଗ୍ରିମେଣ୍ଟ ରହିଛି। ଏଥିରେ 3% ହିସାବରେ ଟର୍ନ ଓଭର ଆଧାରିତ ଫି ରହିଛି। ଅଣଖାଦ୍ୟ ବ୍ୟବସାୟରେ ହୋମ୍ ଆଣ୍ଡ ପର୍ସନାଲ କେୟାରରେ 4ଟି ପ୍ରମୁଖ ବର୍ଗରେ ସେବା ପ୍ରଦାନ କରି ଆସୁଛି। ବର୍ତ୍ତମାନ ପତଞ୍ଜଳି ଫୁଡ୍ସ ପ୍ରଡକ୍ଟ ପୋର୍ଟଫୋଲିଓରେ ଡେଣ୍ଟାଲ କେୟାର, ସ୍କିନ୍ କେୟାର, ହୋମ୍ କେୟାର ଏବଂ ହେୟାର କେୟାର ରଖିବାକୁ ଚାହୁଁଛି। ଏହା ପୂର୍ବରୁ ପତଞ୍ଜଳି ଫୁଡ୍ସ ମେ 2021ରେ 60 କୋଟି ଟଙ୍କାରେ ପତଞ୍ଜଳି ନ୍ୟାଚୁରାଲ ବିସ୍କୁଟ୍ର ବିସ୍କୁଟ୍ ବ୍ୟବସାୟକୁ ଅଧିଗ୍ରହଣ କରିଥିଲା। ଏହାପରେ 3.5 କୋଟି ଟଙ୍କାରେ ନୁଡୁଲ୍ସ ଏବଂ ବ୍ରେକ୍ଫାଷ୍ଟ ସିରିଏଲ୍ ବ୍ୟବସାୟକୁ ଅଧିଗ୍ରହଣ କରିଥିଲା। ସେହିପରି ମେ 2022ରେ ପତଞ୍ଜଳି ଆୟୁର୍ବେଦଠାରୁ 690 କୋଟି ଟଙ୍କାରେ ଏହା ଫୁଡ୍ ବ୍ୟବସାୟ କିଣିନେଇଥିଲା ପତଞ୍ଜଳି ଫୁଡ୍ସ। କମ୍ପାନୀର ଉତ୍ପାଦନ ବର୍ତ୍ତମାନ ବିଶ୍ୱର 22ଟି ଦେଶରେ ବିକ୍ରି ହେଉଛି। ପ୍ରଥମ କ୍ୱାର୍ଟରରେ ରାଜସ୍ୱ କମିଥିଲେ ବି ପ୍ରଥମ କ୍ୱାର୍ଟରରେ ଲାଭ ବୃଦ୍ଧି ପାଇଛି। ବାବା ରାମଦେବଙ୍କ ନେତୃତ୍ୱରେ ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ ଦ୍ୱାରା ପରିଚାଳିତ ପତଞ୍ଜଳି ଫୁଡ୍ସ ଖାଇବା ତେଲ, ଖାଦ୍ୟ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଭଳି କ୍ଷେତ୍ରରେ କାମ କରୁଛି। ଏ ଅଧୀନରେ ପତଞ୍ଜଳି, ରୁଚି ଗୋଲ୍ଡ, ନ୍ୟୁଟ୍ରେଲା ଭଳି ବ୍ରାଣ୍ଡ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।